ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ମିନି ଭ୍ଲଗ୍କୁ। ଗତକାଲି ରାତିରେ ବାବା 2026ର ଗୋଟେ ନୂଆ କ୍ୟାଲେଣ୍ଡର ଆଣିକି ଆସିଥିଲେ। ତେଣୁ ସକାଳୁ ସକାଳୁ ମୁଁ ସେଟାକୁ ଖୋଲିକି ପ୍ରଥମେ ଦେଖିନେଲି। ଦେନ୍ ଜାନୁଆରୀ ମାସରେ ଓଲଟେଇକି କାନ୍ଥରେ ଟାଙ୍ଗିଦେଲି। ଜାନୁଆରୀ ମାସଟା ସାରା ଇଆଡ଼ୁ ସିଆଡ଼ୁ ନୂଆ କ୍ୟାଲେଣ୍ଡର ମିଳିଯାଏ, ନହେଲେ ପୁଣି କିଣିବାକୁ ପଡ଼େ। ତେଣୁ ମନ୍ଥ ଅଫ୍ ଜାନୁଆରୀଟା ହେଉଛି ମନ୍ଥ ଅଫ୍ କ୍ୟାଲେଣ୍ଡର ମୋ ମତରେ। ଆଉ ଏଇ ପିଙ୍କ କଲର୍ର ଓଡ଼ିଆ କ୍ୟାଲେଣ୍ଡରଟା ପ୍ରାୟ ସମସ୍ତଙ୍କ ଘରେ ଥାଏ। କ୍ୟାଲେଣ୍ଡର କାମ ସାରିକି ମୁଁ ଲାଗିଗଲି ଟିକେ ନୋଟ୍ସ ଲେଖାଲେଖି କରିବାରେ। ଯେହେତୁ ଆଜି 10ଟାରେ କଲେଜ ଥିଲା, ତେଣୁ ଗାଧେଇ ପାଧେଇ ସକାଳ ଜଳଖିଆରେ ମୁଁ ଖାଇ ନେଇଥିଲି ପୁରୀ ରାଜମା ତରକାରୀ ଆଉ ତା ସାଙ୍ଗରେ ଟିକେ ଭୁଜା ଗୋଳେଇକି। ତରକାରୀରେ ଭୁଜା ଗୋଳେଇକି ନ ଖାଇଲେ ମୋତେ ବ୍ରେକଫାଷ୍ଟଟା ପୁରା ଅଧୁରା ଅଧୁରା ଲାଗିବ। ସକାଳ ଜଳଖିଆ ଖାଇସାରିକି ରେଡ଼ି ହେଇକି ମୁଁ ବାହାରିଗଲି କଲେଜ। 3ଟା 1 ଆୱାର କ୍ଲାସେସ୍ ଥିଲା। କ୍ଲାସ୍ ସାରିକି ମୁଁ ଚାଲିଲି ଘରକୁ। ଘରକୁ ଫେରିକି ମୁଁ କରିନେଇଥିଲି ଗୋଟେ ଟେଷ୍ଟି ଲଞ୍ଚ। ଲଞ୍ଚ କରିସାରିକି ମୁଁ ଚାଲିଲି ଶୋଇବାକୁ। ସନ୍ଧ୍ୟାରେ ମାଆଙ୍କ ସହ ମୁଁ ବାହାରିଥିଲି ଟିକେ ମାର୍କେଟ। ଆଜି ଆମର ଆକ୍ଚୁଆଲି କିଣିବାର ଥିଲା କିଛିଟା ଡେଲି ୟୁଜ୍ କରିବା ପାଇଁ କଂସାର ବାସନକୁସନ। କଂସା ବାସନ ଗୁଡ଼ାକ ଯେ କେଜି ଅନୁସାରେ ବିକ୍ରି ହୁଏ ଆଉ ୟାର ଦାମ ଯେ ଏତେ ଅଧିକ ସାଧାରଣ ବାସନ ତୁଳନାରେ, ସେଇଟା ମୁଁ ଆଜି ଜାଣିଲି। ଫାଇନାଲି କିଛି ସମୟ ବଛାବଛି କରିକି ଏଇ ତିନିଟା ବାସନକୁସନ ଆଣିକି ଆସିଲୁ, ଯାହାର ପ୍ରାଇସ୍ ପଡ଼ିଲା ପୁରା ରାଉଣ୍ଡ 2000 ଟଙ୍କା। କଂସା ଦୋକାନରୁ କାମ ସାରିକି ଘରକୁ ଫେରିଲା ବେଳକୁ ବାଟରେ ପଡ଼ିଗଲା ଗୋଟେ ସପିଂ ମଲ୍, ଯାହାର ନାଁ ହେଉଛି ଷ୍ଟାଇଲ୍ ବଜାର। ମାଆଙ୍କୁ ଟାଣି ଟାଣି ନେଇକି ଗଲି ତା ଭିତରକୁ। ଆକ୍ଚୁଆଲି ସରସ୍ୱତୀ ପୂଜା ପାଇଁ ଗୋଟେ ଡ୍ରେସ୍ ଦେଖୁଥିଲି। ଅନଫର୍ଚୁନେଟଲି ବଜେଟ୍ ଆଉ କ୍ୱାଲିଟି ମ୍ୟାଚ୍ ହେଲାନି। ତେଣୁ ଡ୍ରେସ୍ ତ କିଣି ପାରିଲିନି, କିନ୍ତୁ ଏଇ ତିନିଟା ଜିନିଷ କିଣିକି ଆସିଲି। ଆଉ ଆପଣମାନେ ସରସ୍ୱତୀ ପୂଜାର ଡ୍ରେସ୍ କିଣି ସାରିଲେ ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେନ୍ ଘରକୁ ଫେରିକି ମୁଁ କରିନେଇଥିଲି ଡିନର୍। ଡିନର୍ରେ ଥିଲା ଆଜି ରୁଟି ସହ ମିକ୍ସ ବାଲା ସନ୍ତୁଳା। ରହିଲି ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍।